ସବୁ ଆଜି ସକାଳୁ କାଟିକିରି ସଫା କରିଦେଲେ, ପୁରା ପୋଛା କାଟିଦେଲେ, ବାସନ ନାଇଁ ଧୋଇବାର। ତାହେଲେ ସକାଳୁ ମୁଁ ଉଠିଲା ବେଳେ ଏଟା ସବୁ କଟାକୁଟି ସରି ଯାଇଥିଲାର, ପୁରା ସେ ଚେର ଚୁରା ଏଥିରୁ ସବୁ ଘିଚି ଦେଲେ। ବାସନ ଫାସନ ସବୁ ଧୁଆଧୁଇ କରିକିରି ଭିତରେ ନେଇକିରି ରଖିବି ଦେଲି ନ। ଏଇଟା ଆମ ଡଷ୍ଟବିନ୍ ବାଲ୍ଟି ଆଉ ଗଛ କେ ନେଇକା ପୁରା କାଟିକିରି ସାଫ କରିଦେଲେ, ଆଉ ହେତ୍କି କୁନ୍ଦରୁ ବାହାରିଛି ପାଣିରେ ପକେଇ ଦେଇଛି। ହେଟା ଗ୍ଲୋଭ୍ସ ପିନ୍ଧିକିରି ସଫା କରୁଥିଲି, ଆଉ ହେନ ନେଇକା ଗୋଟେ ମିର୍ଚା ଗଛଟେ ଯୋଗେଇଛି, ଟିକେ କେତେ ଫୁଲ ହେଇଛି ହେଟା ପୁରା ନା ବାରିଆଡ଼ା। ଆଉ ଟିକେ ଖରା କାଟିଲା ନହେଲେ ହେ ଗଛ କୁନ୍ଦରୁ ଡିର ଲାଗିନି ଗା, ଟିକେ ଏଇ ଜାଗା ତକ୍ ପାଣ ବୁଲନ୍ ଯେ ଛାଇ ହେଇଯାଉଥିଲା। ମୋତେ ପୁରା ସଫା ଲାଗିଲା ବାରିଆଡ଼ଟା, ଆଉ ଏଥିର୍ ଲାଗି ଆମେ ଗଛ କାଟିଦେଲୁ କି ଯେନ୍ ଭୁର୍ସା କିରା ନେଇ ଗାଁ, ଭୁର୍ସା କିରା ସେ ଗଛରେ ଲାଗୁଥିଲେ, ଗୋଟେ ଗୋଟେ ଇଆଡ଼େ ବି ଆସିଯାଉଥିଲେ। ଆଉ ସେ କୁନ୍ଦରୁ ଲୋହ ଦେଖ ପୁରା ସେ ଘର ଉପରକେ ଉଠିକିରି ସେନ ବି କୁନ୍ଦରୁ ମାନେ ହଉଥିଲା, ତ ସେଟା ଯେନ୍ଟା ତୋଳି ବି ହୁଏ ନାହିଁ, କିଛି କରି ନା ହୁଏ, କାଁ କରବ ରଖିକିରି। ସେଥିର୍ଲାଗି ଆଉ ହେନ ସାଫ ସୁଫା ଯେନ୍ ଝୁଣ୍ଡି ହେଇଥିଲା ଯେ ଭୟଙ୍କର ଝୁଣ୍ଡି ହେଇଥିଲା କି ନାଇଁ, ତ କେତେବେଳେ ସାଫ ସୁଫା ଯଦି କଣାରେ ଆସିକିରି ଯଦି ହେଇଟି ରହିଲା ବେଲେ କାଁ କରବ, ତ ସେଥିର୍ଲାଗି ବୋଲି ନେଇ ଗା ଗଛକେ କାଟିଦେଲୁ ସାପର ଡରେ, ଆଉ ନହେଲେ କିଛି ନାହିଁ। ସଫା ଲାଗ୍ଲା ଏବେ ଟିକେ ବର୍ଷା ଦେଉଛି, ଟିକେ ଛାଡ଼ି ଯାଉଛି, ଟିକେ ବର୍ଷା ଦେଉଛି, ଟିକେ ଛାଡ଼ି ଯାଉଛି। ମାନେ ସବୁ କପଡ଼ା ଧୋଇ ପକାଲି, ଧୋଇକିରି ଏଇଟା ଶୁଖେଇ ଦେଇଛି ସବୁ। ଟିକେ ବର୍ଷା ଟିକେ ଖରା, ଟିକେ ବର୍ଷା ଟିକେ ଖରା, ଫ୍ରେଣ୍ଡ ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି ପିଙ୍କି ଅଲ୍ଡେ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସ୍ୱସ୍ଥରେ ଥିବେ, ମସ୍ତରେ ଥିବେ, ଭଗବାନ ସମସ୍ତଙ୍କୁ ଭଲରେ ଖୁସିରେ ରଖିଥିବେ, ଆଉ ମୋର ଫ୍ୟାମିଲିକି ବି ରଖିଥାଉ ସବୁବେଳେ ଖୁସିରେ। ତ ଫ୍ରେଣ୍ଡ ଏବେ ଇଭିନିଂର ନେଇକା ଟାଇମ୍ ହେଇଗଲାନ, ପୁରା କରେକ୍ଟ 8:43 ହେଇଗଲାନ, ଆଉ ଏବେ ତ ମୁଇଁ ଅଟା ବି ନେଇ ଚଟକବାର, ତାଲ ଦେଖ ଏବେ ତ ଗୋଟା ବି ନେଇଛ ଚଟକିମି, ଆଉ ପରିବା ପତ୍ର କଥା କାଣ କହିମି କିଛି ବି କରବାର ନାହିଁ। ତ ମାଆ ଟିକେ ଫୋନ୍ କରୁଥିଲା, ତାର୍ ସାଙ୍ଗେ ଟିକେ କଥା ହଉଥିଲି, ତାପରେ କାଣାକି ମୁଇଁ କପଡ଼ାମାନେ ଭାଙ୍ଗୁଥିଲି, ବହୁତ ସାରା କପଡ଼ା ଥିଲା ତ ସେଟା ମାନେ ଭାଙ୍ଗୁଥିଲି। ତ ରଖାରଖି କରିସାରିଲା ପରେ ନେଇକା ଏବେ ଆସିଲି କିଚେନ୍, ତ ଟିକେ ଏବେ ଏନ୍ତା କିଛି ମୁଁ ଜାଣିଛନ୍ତି ତ ମୋଟିଭେସନାଲ ଭିଡ଼ିଓ ବନାସି, ଗୋଟେ ଦୁଇଟା ତ ତିନିଟା ଭିଡ଼ିଓ ବନାଲି ଏବେ, ଯେନ୍ଟାକି ଫେସବୁକ୍ ପେଜ୍ରେ ଅପଲୋଡ଼ କରିବାର ଥିଲା କରିଦେଲି, ଆଉ ଏଇଟା କରିସାରିଲା ପରେ ନେଇକା ତ ଏଇଟା ମୁଁ ଏବେ କାମ କରୁଛି। ତ ଫଟାଫଟ ଏବେ ମୋତେ ଅଧା ଘଣ୍ଟା ଭିତରେ ହିଁ ରୁଟି ସବଜି ବନେଇଦେମି, ଏବେ 8:43 ହେଇଛି, ତ ମୁଇଁ 9:30 ତକ ମୋର ଖାନା ରେଡ଼ି କରିଦେମି। ଏତିକି କ୍ୱାଲିଟି ମୋର ପାଖେ ଅଛି ବୋଲି ନେଇକା ମୁଇଁ ଲେଟ୍ ତକ ନେଇକା ଜଗିଥିସି, ଆମର ଆଣ୍ଟି ଚାଣ୍ଟି ଆସିଗଲେନ, ଫଟାଫଟ କରିଦେସି ବୋଲି ନେଇକା ମୁଇଁ ଲେଟ୍ ତକ ବି ରନ୍ଧାବଢ଼ା କଲେ ଛାଡ଼ିଦେସି। ଦେଖ ଆଣ୍ଟି ଚାଣ୍ଟି ଆଇଛନ୍, ଆଣ୍ଟି ଚାଣ୍ଟି କନ୍ଦେ ଆଇଲ, ଆଜି ସକାଳୁ ନାଇଁ ଦେଖି ଯାହେଲେ ଯେ ଶୁଭମଗି ଆଜି ଇନର ଗେଟ୍ ମୁଇଁ ଖୁଲବାର ନାଇଁ, ମଶା ଲାଗି ବୋଲି ଏତେ ମଶା ହଉଛନ୍ ଯେ ନିକା, ହାତଲାଗି ମୁଇଁ ଖୁଲବାର ନାଇଁ ଗେଟ୍, ମୁଇଁ ବି ଆଜି ନାଇଁ ବାହାରବାର, ଦେଖ ମୁଇଁ ବିଲକୁଲ ବି ନାଇଁ ବାହାରବାର ଅଛି। ଏଇଟା ବେଳାରେ ସବୁ ପରିବା ଆଣିଥିଲେ, ମୁଇଁ ଫ୍ରିଜରେ ନାଇଁ ରଖବାର, ତାହେଲେ ରଖମି ଲାଉ ଆଣିଥିଲେ, ଏଇଟା ଗୋଟେ ଆ
ଚାଲ ଆଣ୍ଟି ଚାଲ ଆଣ୍ଟି ତ ଏଟା ପିଆଜ ଆଣିଛନ୍ ଯେ କେନ୍ତା ପିଆଜ ଦେଖ ତ ଏ ମୋର ପତିଦେବ ନେଇକା ଠିକ୍ସେ ଜାଣନ୍ତିନି ଥରେ ଥରେ ଆଉ ଏଟା ଝୁନଗା ଆଣିଛନ୍ ଆଉ ମିର୍ଚି ଆଣିଥିଲେ ବାବୁ ନେହ୍ଲାତୁଣିଆ କାଣା କରୁଛି ଜାଣିଛ କଦଳୀ ଆଣିଥିଲେ ଯେ କାଲି ନେଇ ପରଦିନ କଦଳୀ ଆଣିଥିଲେ ସେଦ ମୁଁ ଭିଡ଼ିଓ ବନେଇ ନେଇ ଯାହା ହେଲେ କି କାଣା ଯେ ମୋର ମନେ ନାଇଁ ପଡ଼ୁ ତ ସେଟା କଦଳୀ ନେଇକା ପୁରା ମସ୍ତ ଆଣିଥିଲେ ହଁ ତ ସେଟା ନେଇକା ଖାଇଥିଲା ଦୁଇ ତିନିଟା ଖାଇଥିଲା ଆଉ ଚାରିଟା ନେଇକା ଗୋଟେ ପାରେ ଚାରିଟା ମୂଷା କାଟିଦେଲା ତ ସେ କଦଳୀକେ ମୁଁ ଫିକି ଦେଲି ଆରୁ ଆଜି କଦଳୀ ସରିଗଲା ବେଳେ ଘରେ ନେଇକା ସେ ଆଣ୍ଟି ଘରକେ ଯାଇକି କହୁଛି ବାନାନା ଦିଅ ମୋତେ ବାନାନା ଦିଅ ବୋଲିକିରି ଆଣ୍ଟି ଆମର ଘରେ ଠିଆ ହେଇଛନ୍ତି ଲେକିନ୍ ସେ ନେଇକା ବାନାନା ଲାଗି ତାଙ୍କ ଘରକେ ଗଲାନ ଭାବ ଇ ମୋର ପିଲାର ବୁଦ୍ଧି କେନ୍ତା ଯେ ଭାବ ଟିକେ କାଣ କହିବ ପୁରା ହିନସ୍ତିଆ ହେଇଯିବ ଏ ବୁଆ ମୁଇଁ ଟିକେ ମୋର ହଜବେଣ୍ଡକେ ପହିଲା ଫୋନ୍ କରିଛି ତାପରେ ଯାଇକିରି କଥାବାର୍ତ୍ତାରେ ବାପା ଲୁଣ ସରିଯାଇଛି ବିଲକୁଲ ବି ନାଇଁ ନ ଆରୁ କିଏ ଅଛେ ଯେ କିଏ ଜାଣିବ ଇଏ ଆସିଲେ ମୁଁ କହିଥିଲି ଲୁଣ ନାଇଁ ନ ଲୁଣ ଟିକେ ଧରିକିରି ଆସିବ ତ କାଣା କାଣା ନେଇକିରି ଆସିଛନ୍ତି ମୁଁ ଦେଖଉଛି ଏଟା ଅଣ୍ଡା ଆଣିଛନ୍ ଯେନ୍ଟା କି ବେଡ୍ରେ ମୁଁ ନାଇଁ ରଖେ ଇନ୍କେ ଧରିକିରି ପଳେଇ ଆସିଲି ତ ଏଟା ଅଣ୍ଡା ଆଣିଛନ୍ ଅଟା ଦଳି ଦେଇଛେ ଅଣ୍ଡା ଇଟା ଆଣିଛନ୍ କାଣା କାଣା ଯେ ବିସ୍କେଟ ବାବୁର ସରି ଯାଇଥିଲା କାଣା କାଣା ତେଲ ଆଉ ନମକ ଏଇଟା କାଣା ଗୋ ମ୍ୟାଗି ମସଲା ମସଲା ମ୍ୟାଗି ଲୁଣ ବିସ୍କେଟ ଏଇଟା ଆମର ତେଲ ଏଇଟା କଦଳୀ ଲାଗି କାନ୍ଦୁଥିଲା ତ ଏବେ କଦଳୀ ଆଣିଲେ କାଲି କଦଳୀ ଆଣିଥିଲେ ସେଇଟା ନାଇଁ ଖାଇଲା ଏଇଟା ଫେର ଏବେ କଦଳୀ ଯାଇକିରି ଆଣିଲେ ରାତି 10 ବଜେ ଏଇଟା ଗୋଟେ ମୋର ହଜବେଣ୍ଡର ଟାଇମ୍ ପାସ୍ ଏଇଟା ମଦ 2 ବୋତଲ ମଦ ଦେଶୀ ମଦ ଆମେ ଗୋଟେ କଦଳୀ ଖାଇଦେବା ଭୋକ ହେଲାଣି ଇ ମ୍ୟାଗି ମସଲା କେ ତମେ କେନ୍ତା ଜାଣିଛ ତାକେ ତୁନରେ ଦେବ ଆଲବୁ ଗୋଲମାଲ ବିସ୍କେଟ ଅଜିତ ଥିଙ୍କ ହେ ଜଲଗି ନ ତୋଲେ ତୁଲା ଟି କାଣ ଆଣିଛୁ ତୁଇ ପୁତଲୁ ତୁଇ ଗୋଟେ ଆଉ ସ୍ନେହା ଗୋଟେ ବାବୁ କେ ନେଇଦେବୁ ରାନ୍ଧି ଲୁଣ ନାଇଁ ଥିଲା ଯେ ଅଟକି ଥିଲି ତୋ ବାବୁ ସେଟା ପିବା ସେ ତାର ହାପି ଚାପି ନେ ବାବୁ ଧର ନେ ଚକୋଲେଟ ବୁଦ୍ଧି ତ କମ ନାଇଁ ନ ତୋର ଧର ଏଣ୍ଟା ଧର ଫୁକ୍ ଇନେ ଧର ହଁ ଫୁକ୍
କାଣ କଲ ତମେ? ଏ ରାତିରେ ନାଇଁ କର ରେ, 10 ବାଜିଲା ନ, ତୋର ଚକୋଲେଟ୍ ପଡିଗଲାଣି ଦେଖ ତଳେ, ଦେଖୁଛି ପଡିଗଲା ଦେଖିଲୁ ଚକୋଲେଟ୍ ପଡିଗଲା ନ ତମେ ପରା ଚିକେନ୍ ଆଣୁଥିଲ ये कहले कि मैं काना रांधनी कहले तो इटा माने थिला जोनी काना काना लाऊ फाउ काना काना झुनका झुनके तो ये तो खाना तो नहीं मैं जानी छे तो हम कहले काना रांधमी बेला मते बोले कि चिकन ने करी जिमी बोले करे कहले तो मैं आन बजे हाले बोले करे मैं भी भाभी थिली तो चिकन दुकान बंद कर देला न बोली कहले 9:30 तो हला न तो बंद करबे ही करबे थोड़ा अंडा धरी करी आसी जन तो मैं अंडा कर देसी बाबू बाबू गौ बाबू बोला कि बाबू हमरो करची बाबू ए पापा के डॉक्टर स्नेहा स्नेहा पापा के डॉक्टर नो बोल मार ए बाबू और मैं थोड़ा कुछ मिक्स कर दिया करनी आओ तेरा फिर जो दिया ले ले ओ रे अंडा आलू टिके सिजे देसी फटाफट हो जाए प्रेसर रे तापर झुल गले भल लागबा आ ई भुजिया समय मते टिके भांग तो फटाफट काम सब देसी फिर कथा हम आलू आ अंडा सिजे देसी एटा हमर 5टा अंडा नेके हम आम लागे भाजी देजे आलू के काटमी टमाटर गुटे प्याज आ ओटा अदा टिके एटा गुटे अंडा रखी देजे बाबू खाइबा बाबू लगे रुटी खीरो लगे हल्दी वाला खीरो खाई चलो ए आप ठीक है ने मुनु मुनु लेख तू ए हाथ रे का कर जो इटा चेन रॉप चालू छे रॉप तो रॉप रॉप कॉपी नहीं ना इधर रॉप कॉपी रे सर के इंप्रेस तो बोले कि मैथ सीखू छे अबे आ हाथ रे रॉप कोजे लगे कॉपी ना मोला हो कते लिखबो से ने कॉपी तू क्या करो जो तू क्या करो जो खाली गेरो जो की पाठ भी पढ़ो जो गेरो जो तो खाली गेरे ही चले जो देखो खाली स्नेहा गेरो जो पाठ छाठ किसी पढ़वार नहीं ताकि भेजी देमी हॉस्टल से नहीं आगे 10:15 हो गला ना चलो रे कि पढ़ो चलो खेमा चलो एई ए कोदली आने गिरी किए न रखी जी के कॉल कर जीगा ओ